ନମସ୍କାର, ଆପଣମାନେ ଜାଣିଥିବେ ବର୍ତ୍ତମାନ ଏମ୍ପକ୍ସ ଯାହାକୁ ଆଗରୁ ମଙ୍କି ପକ୍ସ କୁହାଯାଉଥିଲା ତାର ସଂକ୍ରମଣ ବଢ଼ିବା ହେତୁ WHO ବର୍ତ୍ତମାନ ତାକୁ ସତର୍କବାଣୀ ଦେଇଛନ୍ତି। ପାଖାପାଖି 19-20 ଦେଶରେ ବର୍ତ୍ତମାନ ଆଫ୍ରିକାନ୍ କଣ୍ଟ୍ରି ଏଗୁଡ଼ିକ ଦେଖାଯାଉଛି, କିନ୍ତୁ ଗୋଟିଏ ଜିନିଷ ହେଉଛି ଆଫ୍ରିକାରୁ ଅନ୍ୟ କୌଣସି ଦେଶକୁ ଏହି ସଂକ୍ରମଣ ବଢ଼ିନାହିଁ। ଆମ ପାଇଁ ନିଶ୍ଚୟ କିଛିଟା ସତର୍କତା ଅଛି, ଯେଉଁମାନେ ପକ୍ସ ଜନିତ ସଂକ୍ରମଣ ଯେମିତିକି ସେଥିରେ ଜ୍ୱର ହେବା, ଦେହ ହେବା, ଦେହରେ ଫୋଟକା ହେବା, ଯେଉଁଟାକି ସ୍ମଲ୍ ପକ୍ସରେ ଯେମିତି ହେଉଥିଲା ସେମିତି ଲକ୍ଷଣ ଦେଖାଯାଏ। ଯେଉଁମାନେ ବାହାର ଦେଶରୁ ସେମିତି ଆସୁଛନ୍ତି ସେମାନେ ନିଶ୍ଚୟ ଡାକ୍ତରଙ୍କ ପରାମର୍ଶ ନେବା ଦରକାର ଅଛି, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆମ ଦେଶ ପାଇଁ କିମ୍ବା ଆମ ରାଜ୍ୟ ପାଇଁ କୌଣସି ଭୟ କରିବାର ସମ୍ଭାବନା ନାହିଁ। ଏହା ଜଣେ ଲୋକକୁ ଅନ୍ୟ ଲୋକଙ୍କୁ ହ୍ୟୁମାନ ଥ୍ରୋରେ କିମ୍ବା ଆନିମଲ ଥ୍ରୋରେ ସ୍ପ୍ରେଡ୍ କରିପାରେ। ତାଙ୍କର ଯଦି ଆପଣଙ୍କର କଣ୍ଟାକ୍ଟ ଆସିବେ, ତାଙ୍କ ସିକ୍ରିସନର କଣ୍ଟାକ୍ଟରେ ଆସିବେ, ତାହେଲେ ଏଟା ସ୍ପ୍ରେଡ୍ କରିବାର ସମ୍ଭାବନା ଅଛି ନାହିଁ। ବହୁତ ପରିମାଣରେ ଏଟା ଜଣେ ଲୋକଙ୍କୁ ସଂକ୍ରମଣ କରିପାରେ ନାହିଁ। ଆର ମୋର୍ଟାଲିଟି ଦେଖିବାକୁ ଗଲେ less than 10%। ଏଟା ଆଗତ ବିଗତ ବର୍ଷ ଜୁଲାଇରେ 2022ରେ ମଧ୍ୟ 70 କଣ୍ଟ୍ରିକୁ ଯେତେବେଳେ ଏଟା ସ୍ପ୍ରେଡ୍ କରିଥିଲା ସେତେବେଳେ ମଧ୍ୟ WHO ଏହା ସତର୍କବାଣୀ ଦେଇଥିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏହାର ସଂକ୍ରମଣ କମିଯିବା ହେତୁ ତାକୁ ପୁଣି ଚେକ୍ କରାହୋଇଥିଲା। ବର୍ତ୍ତମାନ ପରିସ୍ଥିତିରେ ଯେହେତୁ ଗୋଟେ ଅଲଗା ଗ୍ରେଡ୍ର ଭୂତାଣୁର ସଂକ୍ରମଣ, ଯେଉଁଟାକି ଆମେ ଭୂତାଣୁ ଜନିତ ସଂକ୍ରମଣ ସ୍ମଲ୍ ପକ୍ସ ଭଳିଆ ହେଉଛି, ଏଟା ବହୁତ ଲୋକଙ୍କୁ ହ୍ୟୁମାନ ଟୁ ହ୍ୟୁମାନ ଟ୍ରାନ୍ସମିଶନ ହେଉଛି, ଆଉ ଦେଖାଯାଇଛି ଯେ 500ରୁ ଉର୍ଦ୍ଧ୍ୱ ଲୋକ ଏଥିରେ ମୃତ୍ୟୁବରଣ କରିଛନ୍ତି ଅଳ୍ପ ଦିନ ଭିତରେ। ସେଥିପାଇଁ ଏହି ସତର୍କତା ମୂଳକ ପଦକ୍ଷେପ ନିଆ ହୋଇଛି WHO ଦ୍ୱାରା, ଯେଉଁଟାକି ଅନ୍ୟ ସମସ୍ତ ଦେଶଗୁଡ଼ିକୁ ମଧ୍ୟ ଏହି ସଂକ୍ରମଣକୁ ଚେକ୍ କରିବା ପାଇଁ ଏହି ସତର୍କତା ଦିଆହୋଇଛି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଆମେ ଭୟଭୀତ ହେବା ନାହିଁ। ଯେଉଁମାନେ ବାହାର ଦେଶରୁ ଯେମିତିକି ଆଫ୍ରିକାନ୍ କଣ୍ଟ୍ରିରୁ ଆମ ଦେଶକୁ ଆସୁଛନ୍ତି, ଯେଉଁମାନେ ଏମିତି କୌଣସି ଲକ୍ଷଣ ତାଙ୍କର ଦେଖାଯାଉଛି, ଯେଉଁମାନଙ୍କ ଦେହରେ ଫୋଟକା, ଲାଲ ଲାଲ ଦାଗ କିମ୍ବା ପକ୍ସ, ଯେମିତି ଚିକେନ୍ ପକ୍ସରେ ଯେମିତି ହୁଏ ଦେହ ହାତ ଦରଦ ବା ମୁଣ୍ଡ ଦେହ ହେଲା ଭଳି ଲକ୍ଷଣ ଦେଖାଯାଏ, ସେମାନେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, ଆଇସୋଲେଟ୍ କରନ୍ତୁ, କାରଣ ଏହାର ଲକ୍ଷଣଗୁଡ଼ିକ 2-3 ସପ୍ତାହ ପର୍ଯ୍ୟନ୍ତ ରହିପାରେ, ଭୟଭୀତ ହୁଅନ୍ତୁ ନାହିଁ। ଏହା ପାଇଁ ଯଦିଓ କୌଣସି ସଫଳ ଚିକିତ୍ସା ପ୍ରତିଷେଧକ ବ୍ୟବସ୍ଥା ନାହିଁ, ତଥାପି ଏହାର ଆର୍ଲି ଷ୍ଟେଜ୍ରେ ଯଦି ଡିଟେକ୍ସନ କରାଯାଏ ଏହା ଜନିତ ମୃତ୍ୟୁ ହାରକୁ ମଧ୍ୟ କମାଯାଇପାରେ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଆମେ ସମସ୍ତେ ସତର୍କ ରହିବା। ଏହି ସଂକ୍ରମଣ ଯେଉଁଟା କି ୟୁଜୁଆଲି ଆଗରୁ ମଙ୍କି ପକ୍ସ ବୋଲି କୁହାଯାଉଥିଲା, କାରଣ ମାଙ୍କଡ଼ମାନଙ୍କ ଥ୍ରୁ ହୋଇଥିଲା, ବର୍ତ୍ତମାନ ହ୍ୟୁମାନ କେସ୍ରେ ଅନ୍ୟାନ୍ୟ ରୋଡେଣ୍ଟ ଯେମିତିକି ମୂଷା ଭଳିଆ ଜୀବଜନ୍ତୁ ହେଉଥିବାରୁ ବର୍ତ୍ତମାନ ପରିସ୍ଥିତିରେ ଏହି ସତର୍କତାକୁ ଆମେ ସମସ୍ତେ ଅକ୍ଷରେ ଅକ୍ଷରେ ପାଳନ କରିବା। ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।